ସାଙ୍ଗମାନେ ଆଉ ମୁଁ ଆଜି ଯାଇଥିଲି ଆମ ପଳାଶୁର ଆମ ଗ୍ରାମ ପଞ୍ଚାୟତର ଗୋଟେ ଶନି ମନ୍ଦିର ଅଛି। ସେଇ ଶନି ମନ୍ଦିର ଗୋଟେ ବି ଯଜ୍ଞ ଆରମ୍ଭ ହେଇଛି। ସେ ପ୍ରତିବର୍ଷ ଏଇ ଦୀପାବଳି ବେଳେ 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୁଏ। ତେଣୁକରି ଆଜି ବି ଯାଇଥିଲି, ସେଠି ଯଜ୍ଞ ବୁଲାବୁଲି କରିକି ଆସିଲି। ଯଜ୍ଞ ପାଖରେ ଠାକୁର ଦର୍ଶନ କଲି। ଆଉ କେମିତି ବି ହେଇଛି ସବୁ ମୁଁ ଆପଣମାନଙ୍କୁ ସବୁ ଦେଖଉଛି, ଦେଖିବେ। ଆଉ ଦେଖିକି ସମସ୍ତେ ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ ମଧ୍ୟ କରିବେ। ଅଧାରୁ କେହି କାଟିବେନି, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ଟିକେ ଠାକୁରଙ୍କ ବିଷୟ ଟିକେ ଆଜିର ଅଛି। ଆଉ ଆଜି ମଧ୍ୟ ହଉଛି କାର୍ତ୍ତିକ ମାସର 2ୟ ସୋମବାର। ଆଉ ଆଜି ସୋମବାରରେ ଆମ ଘରେ ବି ହେଇଛି, ଭୋଗ ହେଇଛି। ପ୍ରଭୁଙ୍କ ପାଖରେ ଭୋଗ ହେଇଛି ହବିଷ ଡାଲମା, ଅରୁଆ ଅନ୍ନ, ଖଟା, ଓଉ ଖଟା ହେଇଛି। ଆଉ କୋଶଳା ଶାଗ ଭଜା ହେଇଛି, ଭୋଗ ହେଇଛି। ଆଉ ଦେଖିବେ। ଆଉ ଏଇଟା ମଧ୍ୟ କାର୍ତ୍ତିକ ମାସ ସୋମବାରଟା ବହୁତ ବଢ଼ିଆ। ଆଉ ତା ସହିତ କାର୍ତ୍ତିକ ମାସଟା ବି ବହୁତ ପବିତ୍ର ଦିନ। ଆଉ ସମସ୍ତେ ମଧ୍ୟ କାର୍ତ୍ତିକ ମାସଟାକୁ ପବିତ୍ର ମାସ ବୋଲିକି ଭାବିକି କରନ୍ତୁ। ଠାକୁରଙ୍କ ନାଁ ନେଇକି, ମହାଦେବଙ୍କର ଏଇଟା କାର୍ତ୍ତିକ ମାସ। ତେଣୁକରି ଏଇ କାର୍ତ୍ତିକ ମାସରେ ସମସ୍ତେ ଧର୍ମ କର୍ମ ସବୁ କରନ୍ତୁ। ଆଉ ଠାକୁରଙ୍କର ଦେଖିବା, ଆଉ ଆସନ୍ତୁ ଦେଖିବା। ଅଧାରୁ କାଟିବେନି, ଅଧାରୁ କାଟି ଦଉଛନ୍ତି, ଅଧାରୁ ବି କାଟିବେନି, ଅଧାରୁ କାଟି ଦଉଛନ୍ତି। କିନ୍ତୁ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଶନି ଠାକୁରଙ୍କର ଦର୍ଶନ ପାଇବେ। ଆଉ କାର୍ତ୍ତିକ ମାସର ସୋମବାରରେ କେମିତି କ'ଣ ସବୁ ହଉଛି ତାକୁ ମଧ୍ୟ ଦେଖିବେ। ରହୁଛି। ଆଜି ହେଉଛି ସୋମବାର। ଆଜି ସୋମବାର ଏଠି ଭାତ ଡାଲମା ହବ, ଭୋଗ ହବ। କୋଶଳା ଶାଗ କ'ଣ କହିବ? ଆଜି ମହାଦେବଙ୍କ ପାଖରେ, ମହାଦେବଙ୍କ ଉଦ୍ଦେଶ୍ୟରେ ଭୋଗ ହୁଏ ତ। ତେଣୁକରି ହବିଷ ଡାଲମା, ଅନ୍ନ, ଓଉ ଖଟା, କୋଶଳା ଶାଗ ହେଇକି ଭୋଗ ହବ। 3ଠା ହୁଏନି ବୋଲିକି ଆଉ ଗୋଟେ 4ଠା ହେଇକି ଭୋଗ ହବ। ଗୁଆ ଘିଅର ଛୁଙ୍କ ହେଇକି ହବ। ଡାଲମା ଅଧା ହେଇଗଲାଣି। ଚୁଲିରେ ହୁଏ, ଗ୍ୟାସରେ ହୁଏନି। ଗ୍ୟାସରେ ହୁଏ, ଦ୍ୱିତୀୟ ପାଳି। ଆଉ ଆମର ବି ଆମ ପୁରୁଷ ପିଲା ଲୋକ କରନ୍ତି ରୋଷେଇ, ସ୍ତ୍ରୀ ଲୋକ କରନ୍ତି, ଭୋଗ ହବନି। ଆର୍ଥରିକ ଆମେ କରିଦେଇଥିଲୁ, ସେ ପାଟି କଲେ, ସେଥିରେ କରୁଛନ୍ତି। ଦେଖନ୍ତୁ ଆମ ଠାକୁର ପୂଜା ହେଉଛି। ପୂଜା କରିସାରିଲେ ସେ ନେଇକି ଯିବେ ନା ଟିଫିନ୍, ପିଲାମାନେ ଖାଇକି ସ୍କୁଲ ଯିବେ। ସେଥିପାଇଁ ଆମର ଟିକେ ବେଳାବେଳି ପୂଜା ହୁଏ। କିନ୍ତୁ ସୋମବାରରେ ଯେଉଁ ହବିଷ ଡାଲମା ଭାତ ରନ୍ଧା ହୁଏ, ସେଇଟା 4ଟା ବେଳେ ହୁଏ। 4ଟା ବେଳେ ସବୁ ସମୟ ନୁହେଁ, ଆମର ଖାଲି ପିଲାମାନେ ଖାଇବେ, ସେଥିପାଇଁ ବେଳାବେଳି ପୂଜା ହେଉଛି। ରଖିଛନ୍ତି କିଛିଟା ରଖିଛନ୍ତି। ଏଇ ଆସନ୍ତା ଏଇଠି ବୁଲିଲେ
ବର୍ତ୍ତମାନ ଏଠି ଠାକୁରଙ୍କ ପୂଜା ଚାଲିଛି। ଆଜି ସୋମବାର ଧବଳେଶ୍ୱରଙ୍କ ପାଖରେ ଭାତ ଡାଲମା ଶାଗ ବି ଭୋଗ ହଉଛି। ओम धवलेश्वराय। ଏଠି ଆମର ଖଟା ବି ହଉଛି ଦେଖନ୍ତୁ, ଖଟା ବି ହଉଛି। ମୁଁ ରୁଟି କରିବି, ରୁଟି ଶିଖିବି, ରୁଟି ଖାଇବେ ସବୁ ଟିଫିନ। ଭାତ ଡାଲମା ଶାଗ ଖଟା। ସାଙ୍ଗମାନେ ଘରେ ଖାଆନ୍ତିନି, ଅଫିସରେ ଖାଆନ୍ତି। ସାଙ୍ଗମାନେ ଅଫିସ ଯାଉଛନ୍ତି, ବାହାରିଲେଣି ବର୍ତ୍ତମାନ ଅଫିସ ଯିବେ। ବର୍ତ୍ତମାନ 9ଟା ବାଜିଲାଣି। ତାଙ୍କ ଟିଫିନ ନେଇକି ସେ ପଳେଇବେ, ଯାଇକି ରାତି ସନ୍ଧ୍ୟା 6ଟା ବେଳକୁ ସେ ଘରକୁ ଆସିବେ। चतुर्वेदाय नमः समवेदाय नमः अथर्वेदाय नमः भुवनसुरैश्य प्रजापतिरोषे पुष्टिकिच्छन्ता दैवेदत्ता विद्याभ्याहुति हमने विनीतो स्वाहा भुवा चतुर्वेदाय नमः ओम समवेदाय नमः ओम अथर्वेदाय नमः स्वरित समर्पयिष्य प्रजापतिरोषे पुष्टिकिच्छन्ता सविता देवता विद्याभ्याहुति हमने विनीतो ओम स्वाहा इदं स्वासुकियाय हरि बोलो। चतुर्वेदाय नमः संवेदाय नमः अथर्वेदाय नमः पूर्वशतमन्त्रैश्य प्रजापतिरोषे गायत्रीष्टोषदासि अग्नि वायु शुद्धदेवता कुंडे कीटापत समस्त व्याहुति हमने सोनी मणिसानिवतार कंदे अंबोजा चंद्र गदा दावंदा ध्याये प्रसन्न मरुणा ध्याये प्रसन्न मरुणा परमिताये
वक्रतुण्डाय धीमहि तन्नो प्रचोदयात् विद्महे वक्रतुण्डाय धीमहि तन्नो प्रचोदयात् विद्महे वक्रतुण्डाय धीमहि तन्नो प्रचोदयात् वक्रतुण्डाय धीमहि